ଶିଶୁଙ୍କ ଚାଉଳ ହେରଫେର କୋଟିଏରୁ ଅଧିକ ଆତ୍ମସାତ ଅନୁଗୁଳ ଜିଲ୍ଲାର ଡିଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟ କରିଛି ଘପଲାତି ଅନିୟମିତତାର ଗୁମର ଖୋଲିଲେ ସିଏଜି ଇଏ ହେଉଛି ସିଏଜିଙ୍କ ରିପୋର୍ଟ ଏହି ରିପୋର୍ଟ ଅନୁସାରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଏବଂ ପରିବହନ ଏଜେଣ୍ଟ ମିଳିମିଶି ଚାଉଳ ହଡପ କରିଛନ୍ତି ଜିଲ୍ଲାର ଡିଏସ୍ଡବ୍ଲ୍ୟୁଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା କେନ୍ଦ୍ରଗୁଡ଼ିକରୁ 1.14 କୋଟି ଟଙ୍କାର 3398.25 କ୍ୱିଣ୍ଟାଲ ଚାଉଳକୁ ହଡପ କରାଯାଇଥିବା ସିଏଜିଙ୍କ ରିପୋର୍ଟରେ ପ୍ରକାଶ ପାଇଛି ସିଏଜି ତାଙ୍କ ରିପୋର୍ଟରେ ଏହି ଗୁମର ଖୋଲିବା ପରେ ହରଡ଼ଘଣାରେ ବିଭାଗୀୟ ଅଧିକାରୀ ବଡ଼ କଥା ହେଲା ଜିଲ୍ଲାପାଳ ଏହି ହଡପ କଥାକୁ ସ୍ୱୀକାର କରିଛନ୍ତି ଅନ୍ୟପକ୍ଷରେ ଡିଏସ୍ଡବ୍ଲ୍ୟୁ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ସିଏଜିର ଅଡିଟ୍ ଫାଇଣ୍ଡିଂସ ଡେଫିନେଟଲି ଆସିଛି ଯେଉଁଟାକି ଆପଣ ଯେଉଁ ତଥ୍ୟ ପ୍ରକାଶ କଲେ ସେଭଳି ଏକ ଅଡିଟ୍ ରିପୋର୍ଟ ଆମ ପାଖକୁ ଆସିଛି ଆଣ୍ଡ ଡିଏସ୍ଡବ୍ଲ୍ୟୁ ତା ଦେହରେ ଗୋଟେ କମ୍ପ୍ଲାଏନ୍ସ ଦେଇଛନ୍ତି ବଟ୍ ତାକୁ ଆମେ ପୁନର୍ବାର ଏଡିଏମ୍ ଯେହେତୁ କନ୍ସର୍ଣ୍ଣଡ୍ ସେକ୍ସନ୍ର ଦେଖନ୍ତି ତ ତାଙ୍କୁ ଦାୟିତ୍ୱ ଦିଆହେଇଛି ସେ ପୁନର୍ବାର ଯେଉଁ କମ୍ପ୍ଲାଏନ୍ସଟି ଦେଇଛନ୍ତି ଡିଏସ୍ଡବ୍ଲ୍ୟୁ ତାକୁ ଦେଖିବେ ତର୍ଜମା କରିବେ ଆଣ୍ଡ ଯଦିଓ ତା ଦେହରେ କୌଣସି ପାର୍ଟି ବି ଟ୍ରାନ୍ସପୋର୍ଟର ହେଉ କି ଡିପାର୍ଟମେଣ୍ଟାଲ ଅଫିସିଆଲ୍ସର କିଛି ତ୍ରୁଟି ଥିବ ତ ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି ତ ତାଙ୍କ ରିପୋର୍ଟକୁ ଏଡିଏମ୍ ବର୍ତ୍ତମାନ ତର୍ଜମା କରୁଛନ୍ତି ଓ ନିଜେ ବି ସେ ଇନକ୍ୱାରି କରିବେ ସିଏଜି ତାଙ୍କ ଅଡିଟ୍ରେ ଜାଣିବାକୁ ପାଇଛନ୍ତି ଡିଏସ୍ଡବ୍ଲ୍ୟୁ ଅନୁଗୁଳଙ୍କ ଅଧୀନରେ ଥିବା ଅନୁଗୁଳ ଆଠମଲ୍ଲିକ ଛେଣ୍ଡିପଦା କଣିଆ ଓ ପାଲହଡ଼ା ICDS ପ୍ରକଳ୍ପ ଅନ୍ତର୍ଗତ 1045 ଅଙ୍ଗନବାଡ଼ି କେନ୍ଦ୍ରକୁ 20,233.98 କ୍ୱିଣ୍ଟାଲ ଚାଉଳ ବଣ୍ଟା ଯାଇଥିଲା 2016-17 ଓ 2018-19 ଏହି ଚାଉଳ ବଣ୍ଟା ଯାଇଥିଲା କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରେ ରେଜିଷ୍ଟର ଯାଞ୍ଚ ବେଳେ ଜଣାପଡ଼ିଥିଲା ପ୍ରକୃତରେ କେନ୍ଦ୍ରଗୁଡ଼ିକୁ 16,835.73 କ୍ୱିଣ୍ଟାଲ ଯୋଗାଇ ଦିଆଯାଇଛି ବାକି ଚାଉଳ ଗଲା କୁଆଡ଼େ ପ୍ରାୟ 3,398.25 କ୍ୱିଣ୍ଟାଲ ଚାଉଳକୁ ଆତ୍ମସାତ କରାଯାଇଛି ଅନ୍ୟପକ୍ଷରେ ଏବେ ବିନା ଟେଣ୍ଡରରେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଚାଉଳ ପଠାଯାଇଥିବା ଜଣାପଡ଼ିଛି ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ ଚାଉଳ ଠିକ୍ ଭାବେ ପହଞ୍ଚୁ ନାହିଁ ଆମର ତ ଯାହା ମାନେ ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ୍ରେ କିଛି ଇସ୍ୟୁ ନାହିଁ ଯାହା ଶୃଙ୍ଖଳିତ ଭାବରେ ଚାଲିଛି ଆଣ୍ଡ ଅତି ଶୀଘ୍ର ନୂତନ ଟେଣ୍ଡର ବି ଆସିଛି ଚାଉଳ ତ ସରିସାରିଲା ପରେ ଠିକ୍ସେ ପହଞ୍ଚେ ଏବେ ମୋର 34 କିଲୋ ଅଛି ପିଲା ସଂଖ୍ୟା ମୋର 26 ମୋର ଆଉ ଆବଶ୍ୟକତା ପଡ଼ୁଛି 28 କେଜି ସେ କହିଛନ୍ତି ଯେ ପ୍ରାଇମେରୀ ସ୍କୁଲରୁ ଯେଉଁ ଚାଉଳ ସର୍ଟେଜ୍ ପଡ଼ୁଛି ପ୍ରାଇମେରୀ ସ୍କୁଲ ନେଇକିନା କାମ ଚଳ ତାପରେ ଚାଉଳ ପଡ଼ିବ ପ୍ରତିଶ୍ରୁତି ଦେଇଛନ୍ତି ସୁପରଭାଇଜର ଆମର ମମତା ସିଂ ମୋର ମାସକୁ ମୋର 25 ପିଲା 50 କେଜି ଦରକାର 38 କେଜି ଅଛି ଆଉ 12 କେଜି ସର୍ଟ ଅଛି ଦେଖାଯିବ ଆଜି ଆସିଛି ତ ମ୍ୟାଡ଼ାମଙ୍କ ସାଥିରେ କଥା ହେଇକି ଯିବୁ ସେ ପହଞ୍ଚେଇବେ କି କେମିତି କ'ଣ ବ୍ୟବସ୍ଥା କରାହବ ଆଉ ସାର୍ କହିଲେ ତମର ଟ୍ରାନ୍ସପୋର୍ଟିଂ କିଏ କରିଲେ କହିଲେ ଆମର ଏସ୍ଏଜି କରୁଛନ୍ତି ବର୍ତ୍ତମାନ କହିଲେ ଏବେ ଟ୍ରାନ୍ସପୋର୍ଟିଂଟା ଚାଲିଛି କେବଳ ହଁ ଟ୍ରାନ୍ସପୋର୍ଟିଂଟା ଏସ୍ଏଜି ଦ୍ୱାରା ଚାଲିଛି ଯୋଉ ଅଦର ଯୋଉଟା ଟେଣ୍ଡର ମାଧ୍ୟମରେ ଯୋଉଟା ହୁଏ ସେଟା କ'ଣ ହେଇନି ଏଜେଣ୍ଟ ଦ୍ୱାରା ପରିବହନ ଏଜେଣ୍ଟ ଦ୍ୱାରା ଟିଏ ଦ୍ୱାରା ହଁ ସେଇଟା ହେବାର ଥିଲା କିନ୍ତୁ ଟେଣ୍ଡର ହିଁ ଟେଣ୍ଡର ହେବାର ଥିଲା କିନ୍ତୁ ହେଇପାରିନି କରାହବ ଆଉ ତେବେ ସିଏଜିଙ୍କ ରିପୋର୍ଟ ଆସିବା ପରେ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ ଅନୁଗୁଳ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍